ଯଦୁପୁର ଗାଁର ଯୁବକ ସରୋଜ ସେଠୀ ପରି ହତ୍ୟାକାଣ୍ଡରେ ଯେଉଁ ଜଘନ୍ୟ କଥା କହିଛନ୍ତି, ଯେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ ଦୋଷ ସ୍ୱୀକାର କରିବା ପାଇଁକି, ସେଥିରେ ତାଙ୍କୁ ପରବର୍ତ୍ତୀ କାଳରେ ଜୁଭେନାଇଲ୍ ଦେଖେଇକି ଖସେଇ ଦିଆଯିବ ଏବଂ ଯଦି ସେ ଦୋଷଟାକୁ ତାଙ୍କ ମୁଣ୍ଡକୁ ନେବେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ଯଦି ଏହା ସତ ହୋଇଥାଏ ଏଇଟା ଗୋଟେ ଅତ୍ୟନ୍ତ ସାଂଘାତିକ କଥା। ଆଉ ଯାହା ଜଣାପଡ଼ୁଛି ସରୋଜ ସେଠୀ ନିଜେ ଯେଉଁ ବକ୍ତବ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି ତାର ବେସିସ୍ରେ ତାଙ୍କୁ ଯେଉଁ ଏଇ ଅଙ୍ଗ ତସ୍କରୀ ଶିଶୁ ଅପହରଣ ଶିଶୁ ହତ୍ୟା କେସ୍ରେ ଫ୍ରେମ୍ କରାଯାଉଛି, ଏଇ ଅପରାଧରେ ସର୍ବପ୍ରଥମେ ତ ଅରୁଣ ବୋଥ୍ରାଙ୍କୁ ଏସ୍ଆଇଟିରୁ ବାହାର କରାଯାଉ, ଏଇଟା ହେଉଛି ଆମର ଦାବି। ଦ୍ୱିତୀୟ କଥା ଯେ ଏସ୍ଆଇଟିକୁ ଲଗେଇକିରି ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କର ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁକି ଚେଷ୍ଟା କରୁଛନ୍ତି, ଏହି କେସ୍ରେ ସମ୍ପୃକ୍ତି ସିଧାସଳଖ ବାବୁଲି ନାୟକ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଆସିଥିଲା ବେଳେ ଅରୁଣ ବୋଥ୍ରା ମଧ୍ୟ କହିଛନ୍ତି ଯେ ତାଙ୍କର ମୋ ସରକାରକୁ ଡର, ଆଉ ସେ ଡରକୁ ଏକ୍ସପ୍ଲଏଟ୍ କରିକିରି ସେ ଡରକୁ ବ୍ୟବହାର କରିକିରି ରାଜ୍ୟ ସରକାର ଅରୁଣ ବୋଥ୍ରାଙ୍କ ପାଖରୁ ଏଇ କାମ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଯେ ତଥ୍ୟ ପ୍ରମାଣ ନଷ୍ଟ କରିକି ଅରୁଣ ସାହୁ କେମିତି ଖସିଯିବେ, ବାବୁଲି ନାୟକ କେମିତି ଖସିଯିବ, ଆଉ ଗୋଟେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ପାଇଁକି ଇଏ ଯେଉଁ ଯୋଜନା ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ସର୍ବପ୍ରଥମେ ତ ତୁରନ୍ତ ଅରୁଣ ବୋଥ୍ରା ଏଇ ଏସ୍ଆଇଟିରୁ ତାଙ୍କୁ ପ୍ରତ୍ୟାହାର କରାଯାଉ।